ଭାଉଜ ଭାଉଜ ହଁ କୁହ। ତମକୁ କହିଥିଲି ଏ ଡ୍ରେସଟା ଧୋଇବା ପାଇଁ। ଦିଦିନ ହେଲା ଧୋଇନି, କାଲି କଣ ପିନ୍ଧିବି? କହୁଥିଲି କି ପରିବା କାଟିବାରେ ମୋ ହାତଟା କଟିଯାଇ ତ, ସେଥିପାଇଁ ଧୋଇ ପାରିଲିନି। ଆଉ ତମେ ଟିକେ ଧୋଇ ଦିଅ ଆଜି। ମମି ମମି କଣ ହେଇଛି କିଲୋ? ଘରଟାକୁ ଉଠଉଛୁ ପକଉଛୁ ମମି ମମି ହେଇକି। ମମି ଦେଖ ଭାଉଜଙ୍କୁ, ସେ କଣ କହୁଛନ୍ତି ଦେଖୁନ। ତମେ ଡ୍ରେସଟା ଧୋଇବା କଥା କହିନି, ସେ ମତେ କହୁଛନ୍ତି ତୁ ଧୋଇ ପକଉନୁ। ଆହୁରି ମତେ କଣ ତୁ ତା ଲଗେଇ ମତେ କହୁଛନ୍ତି। ମୁଁ ଦେଖୁ ତାର ବହୁତ ସାହସ ହେଇଗଲାଣି ତୋରି ପାଇଁ କେବଳ। ର ତୁ ବ୍ୟସ୍ତ ନା, ର ମୁଁ ତାକୁ ଡାକୁଛି। ର ତାର ତ ଭାରି ସାହସ ହେଇଗଲାଣି। ସେ ମୋ ଝିଅ ମୋ ଉପରେ ଜବାବ ଦେବ। ରଶ୍ମି, ଏ ରଶ୍ମି, କୁଆଡେ ମରିଗଲୁ କିଲୋ? ଆଜ୍ଞା ବୋଉ। କଣ କହିଲା ସେ? ନାଇଁ ମୋ ହାତଟା କଟି ଯାଇଥିଲା ତ, ସେଥିପାଇଁ ତାଙ୍କ ଡ୍ରେସ ଧୋଇ ପାରିଲିନି। ଆଉ ତାଙ୍କୁ କହିଲି ତାଙ୍କ ନିଜ ଡ୍ରେସ ମତେ ଟିକେ ଧୋଇ ଦେବା ପାଇଁ। କଣ କହିଲୁ? ମୋ ଝିଅ ତା ନିଜ ଡ୍ରେସ ନିଜେ ଧୋଇବ? ତୁ କଣ ମହାରାଣୀ ହେଇଗଲୁଣି କି? ଆସିଛୁ ଏଠି ଅୟସ କରିବୁ? ତ ବହୁତ ବଡ ସାର ହେଲାଣି। ଦଉଚି ର ତତେ ଏବେ। ଶାଶୁ ସ୍ୱାମୀ ଭଗାରୀ ଭାଇ ସ୍ନେହ ମୂଲ୍ୟ ବାପ ଘର ଲାଗି ବଲ